ଏଇ ଗଛରେ ମା ଅଛନ୍ତି, କେତେ ଦୂର ସତ? ନାଇଁ। ଆରେ ମୂର୍ଖ, ଆରେ ଚଣ୍ଡାଳ, ଏ ନର, ମୁଁ ତ ସାମାନ୍ୟ ମାଧ୍ୟମରେ। ଏଠି ଦାରୁ ଅଛନ୍ତି ରେ, ଦାରୁ ଦାରୁ ଦାରୁ। ଏ ଦାରୁ କି ମଧୁର ଲାଗୁଛି ରେ, ମଧୁର ମଧୁର ମଧୁର। ଏଠି ମା ଅଛନ୍ତି ରେ ଚଣ୍ଡାଳ, ତୁ ବୁଝିପାରୁନୁ କି ରେ? ଏଠି ମା ଅଛନ୍ତି, ମା ମା ମା। ଏ ଦାରୁ ଦେଶୀ ନା ବିଦେଶୀ? ଏ ଦାରୁ ଏ ଦେଶୀ ନୁହେଁ ନା ବିଦେଶୀ ନୁହେଁ। ଏ ଦାରୁ ହେଲା ଧବଳ ଦାରୁ, ଧବଳ ଧବଳ ଧବଳ। ଆକୁ ଯିଏ ପିଇବ ସିଏ ହେଇଯିବ ସୁସ୍ଥ ସବଳ ସବଳ ସବଳ। ଆପଣ କେମିତି ଏଠି ଆସିଲେ ଆଉ ଜାଣିଲେ? ଆରେ ନର, ତୁ ଏଡ଼େ ମୂର୍ଖ, ତୁ ଏତିକି ଜାଣିପାରୁନୁ? ଏଇ ଆମ୍ବ ଗଛ ମୂଳେ ମୋର ଜନ୍ମ। ଏଠି ଦେବ ଅଛନ୍ତି, ଦେବ ଦେବ ଦେବ। ଏଠି ଶିବ ଅଛି, ଏଠି ଶକ୍ତି ଅଛି, ଏଠି ସମସ୍ତେ ଅଛନ୍ତି। ଏଠି ବାପା ଅଛି, ଏଠି ମା ଅଛି, ଏଠି ମଉସା ମାଉସୀ, ପିଇସା ପିଇସି, ଦାଦା ଖୁଡ଼ି, ଝୁଅ ଜୋଇ ସମସ୍ତେ ଅଛନ୍ତି। ଏଠି କ୍ଷୀର ଝରୁଛି ରେ, କ୍ଷୀର କ୍ଷୀର କ୍ଷୀର। ସେ କ୍ଷୀର ଲାଗୁଛି ଅମୃତ ଅମୃତ ଅମୃତ। ଆପଣଙ୍କୁ କ'ଣ ଲାଗୁଛି, ଏ ଗଛରୁ ସତରେ କ'ଣ କ୍ଷୀର ବାହାରୁଛି ନା ବୈଜ୍ଞାନିକ କାରଣ କ'ଣ ଅଛି? ହଁ ଆଜ୍ଞା, ଏଇଠି ସତରେ କ୍ଷୀର ଝରୁଛି ଆଜ୍ଞା। ଆଉ ବୈଜ୍ଞାନିକ ରହସ୍ୟ କିଛି ନାହିଁ। ବୈଜ୍ଞାନିକ ଆମେ ଆଜ୍ଞା କିଛି ବିଶ୍ୱାସ କରୁନା। ଆମେ ଠାକୁର ବିଶ୍ୱାସୀ ଲୋକ ଆଜ୍ଞା। ଆଜ୍ଞା, ଏଠି ବହୁତ କ୍ଷୀର ଝରୁଛି, ମିଠା ବହଳିଆ କ୍ଷୀର ଆଜ୍ଞା। ଆମ ଘରେ 2 ଦିନ ହେଲା ଏଠି ଚା କରି ପିଉଛୁ ଆଜ୍ଞା। ମୋ ପୁଅ ବି ପିଉଛି, ବଢ଼ିଆ କ୍ଷୀର। କାଲି ଆମ ଗାଁ ସରପଞ୍ଚ ବାବୁଙ୍କ ଘରେ ଭୋଜି ଥିଲା, ଏଠୁ କ୍ଷୀର ନେଇକି ସେ କ୍ଷୀରି କରିଥିଲେ ଆଜ୍ଞା। ଆମର ବହୁତ ବିଶ୍ୱାସ, ମା ଏଇଠି ପ୍ରକଟ ହେଇଛନ୍ତି। ଆମେ ନିତି ସଞ୍ଜ ଧୂପ ଦଉଛୁ। ଆଉ କ'ଣ କହିବି ଆଜ୍ଞା, ସବୁ ସେ ମାଙ୍କ ଇଚ୍ଛା ଆଜ୍ଞା, ଆଉ କ'ଣ କହିବି? ଆଜ୍ଞା, ଗଛରୁ ଯଦି କ୍ଷୀର ନ ବାହାରେ କ'ଣ କରିବେ? ଆଜ୍ଞା, ଯଦି କ୍ଷୀର ନ ବାହାରିବ, ଆମେ ଗଉଡ଼ ଡାକିକି କ୍ଷୀର ବାହାର କରିବୁ ପଛେ, କିନ୍ତୁ କ୍ଷୀର ଏଇଠୁ ବାହାର କରିବୁ ଆଜ୍ଞା। ନହେଲେ ଆମେ ଚା ଫା ପିଇ ପାରିବୁନି, ମୋ ଛୁଆ ଗୁଡ଼ା ଝରିଯିବେ। କାରଣ ଏଠି ପିଇ କ୍ଷୀର ପିଇକି ସେମାନେ ସୁସ୍ଥ ସବଳ ହେଇକି ଅଛନ୍ତି ଆଜ୍ଞା। ମୋ କତିରେ ନାହାନ୍ତି କ୍ୟାମେରାମ୍ୟାନ୍, ମୁଁ ହେଲି ବେଙ୍ଗ ଦାସ, ପଚରା ଉଚରା ଚ୍ୟାନେଲରୁ।